ସକାଳୁ ଉଠି ଯେତେବେଳେ ଦାଣ୍ଡ ଦୁଆରକୁ ଯାଏ ସବୁବେଳେ ଦାଣ୍ଡ ଦୁଆରେ ବ୍ଲଡ଼ ପଡ଼ିଥାଏ। ଦିନେ କାହିଁ ସନ୍ଦେହ ଲାଗିଲା, ଏ ବ୍ଲଡ଼ ସବୁବେଳେ କୁଆଡ଼ୁ ଆସୁଛି? କ'ଣ କେହି କୁକୁର ଫୁକୁର କାହାକୁ ମାରିକି ଖାଉଛନ୍ତି? କାହିଁ ଭଲ ଲାଗିଲାନି। ସେଦିନ ରାତିରେ ମୁଁ ଟିକେ ଜଗିକି ରହିଲି। ଏଠି ତ ଗାଈ ଶୁଅନ୍ତି, ଆଉ କ'ଣ ଗାଈଠୁ ରକ୍ତ ପଡ଼ୁଛି? କିଛି ସମୟ ଅପେକ୍ଷା କଲା ପରେ ଗାଈମାନେ ଆସିକି ଶୋଇଲେ। ଦେଖିଲା ବେଳକୁ ତାଙ୍କ ଦେହ ସାରା ମଶା। ମଶା ଏତେ ରକ୍ତ ଖାଇକି ସେମାନେ ଫୁଲିଛନ୍ତି ଯେ ଗାଈ କରଲେଉରେଲା ବେଳକୁ ସେ ମଶାମାନେ ଚାପି ହେଇକି ମରିଯାଆନ୍ତି। ସେଇ ବ୍ଲଡ଼ଟା ସେଠି ପଡ଼ିକି ରୁହେ। ମୋତେ କିନ୍ତୁ ବହୁତ ଡର ଲାଗେ ସକାଳେ ବ୍ଲଡ଼ ଦେଖିକି। ଗାଈମାନେ ଖାଲି ଛାଟିପିଟି ହେଉଥାନ୍ତି। ତାପରେ ମନ ବୁଝିଲାନି, ଅଣ୍ଡା ଖୋଳ ଆଣି ସେଠି ଟିକେ ଲଗେଇଦେଲି। ମଶା ଧୂପ ତ ଉଡ଼ିଯିବ ନା, ସେଠି ହେବନି। ଅଣ୍ଡା ଖୋଳ କିଛି ଆଣି ସେଠି ଲଗେଇଲି। ସେ କାନ୍ଥ ସାରା ସବୁ ମଶା ଲାଗିଥାନ୍ତି। ଅଣ୍ଡା ଖୋଳ ଲାଗିବାରୁ ଟିକେ ଗାଈମାନେ ଶୋଇଲେ, ନହେଲେ ଖାଲି ଛଟ ଛଟ ହେଉଥିଲେ। ତାପରେ ଘରୁ ଆଣି ତାଙ୍କୁ କିଛି ଖାଇବାକୁ ମଧ୍ୟ ଦେଲି। ବିଚରା ଗାଈଗୁରା, ତାଙ୍କ ମାଲିକମାନେ କେମିତି ଛାଡ଼ିକି ଘରେ ଶୋଇ ପଡ଼ୁଛନ୍ତି କେଜାଣି। ସନ୍ଧ୍ୟା ହେଲେ ଗାଈମାନଙ୍କୁ ଘରକୁ ନେଇଯାଆନ୍ତୁ, ବାହାରେ ଛାଡ଼ନ୍ତୁନି। କିଭଳିଆ କଷ୍ଟ ପାଉଛନ୍ତି ଗାଈମାନେ। ସେଥିରେ ମଧ୍ୟ ଗୋଟେ ଗର୍ଭବତୀ ଗାଈ ଥିଲା। ଏମିତିରେ ବି ଚୋର ଡକାୟତ ଏମିତି ବାହାରିଲେନି ଯେ ଗୋମାତାମାନଙ୍କୁ ଆମର ରଖେଇ ଦେଉନାହାନ୍ତି। ଗୁହାଳ ବି ଚୋରି କରିକି ନେଇକି ପଳାଉଛନ୍ତି। ଆପଣମାନେ କେମିତି ଗାଈକୁ ଛାଡ଼ିକି ଘରେ ରହୁଛନ୍ତି? ଆପଣମାନଙ୍କୁ ଅନୁରୋଧ କି ଗୋମାତାମାନଙ୍କୁ ଘରକୁ ନେଇଯାଆନ୍ତୁ। ବାହାରେ ବୁଲି ଚରି ରାତିରେ ଆସିକି ଅନ୍ୟ ଦୁଆରେ ଶୋଇଲା ବେଳେ ସେ ଯେଉଁ କଷ୍ଟଟା ପାଉଛନ୍ତି, ସେ କଷ୍ଟଟା ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କିଏ ତାଙ୍କୁ ତଡ଼ି ଦେଉଛି, କାହା ଦ୍ୱାରେ ହଗି ଦେଉଛି ବୋଲି ଛେଇ ଛେଇ କରିଦେଉଛନ୍ତି। ସେମାନେ ବିଚରା ଏପଟକୁ ସେପଟ ହେଉଛନ୍ତି, ଲାଷ୍ଟକୁ ଆସିକି ଏଇଠି ଆମରି ଦୁଆରେ ଶୋଉଛନ୍ତି। କେତେ କଷ୍ଟ ବି ସେମାନେ ପାଉଛନ୍ତି ନା। ଦୟା କରିକି ତାଙ୍କମାନଙ୍କୁ ବାହାରେ ଛାଡ଼ନ୍ତୁ ନାହିଁ।